ଶେଷରେ ରାଇମନ ପରିଡ଼ାଙ୍କ ପରି ମୋର ବି ସେହି ଅବସ୍ଥା ହେବ। ମୋତେ ଆଉ ମିଛରେ ବ୍ଲେମ୍ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ଜି ଅପଡ଼େଟକୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି କିଛି ବିବୃତି ଦେଇଛନ୍ତି ଓଡ଼ିଶାର ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ହଁ ଆଜ୍ଞା, ଦୈତାରୀ ପଣ୍ଡା ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଇ କହିଛନ୍ତି ଏଭଳି କିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ପାର୍ବତୀ ଗଣନାଟ୍ୟର ସିଓ ହରବାରିକ ଦୈତାରୀ ପଣ୍ଡାଙ୍କ ନାଁରେ 15 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ଆଣିଛନ୍ତି। ସେ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇ ଆଖାଡ଼ଶାଳକୁ ଆସୁନାହାନ୍ତି ଏବଂ ଆଉ ଏକ ପାର୍ଟିରେ ଯାତ୍ରା କରିବେ ବୋଲି ଚୁକ୍ତି କରିଛନ୍ତି ବୋଲି ହରବାରିକ ଅଭିଯୋଗ କଲାପରେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ କାଳ୍ପନିକ ବୋଲି କହିଥିଲେ ଦୈତାରୀ ପଣ୍ଡା। ତେବେ ଦୈତାରୀ ପଣ୍ଡାଙ୍କ ପତ୍ନୀ ଲତା ମଣ୍ଡଳ କିନ୍ତୁ ଏ ନେଇ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଲତା ମଣ୍ଡଳଙ୍କ କହିବା ଅନୁସାରେ ଦୈତାରୀ ପଣ୍ଡା ଗୋଟେ ପେସାଦାର ଠକ, ସେ ଆଗରୁ ମଧ୍ୟ ଏମିତି କରିଛନ୍ତି, ତେବେ ତାଙ୍କଠୁ ଏଇଆ ହିଁ ଆଶା କରାଯାଇପାରେ। ତେବେ ଏହିସବୁ ଉପରେ ଦୈତାରୀ ପଣ୍ଡା ଖୋଲିଛନ୍ତି ମୁହଁ। ସେ କହିଛନ୍ତି ଯେ ମୋତେ ଜାଣିଶୁଣି ବ୍ଲେମ୍ କରାଯାଉଛି, ମୁଁ କୌଣସି ପାର୍ଟି ଠାରୁ ଟଙ୍କାଟେ ବି ଆଣିନାହିଁ। ମୁଁ ଯେଉଁ ପାର୍ଟିରେ କାମ କରୁଥିଲି ସେହି ପାର୍ଟିରୁ ମାତ୍ର 4 ମାସ ପାଇଁ ଦରମା ଆଣିଥିଲି ଏବଂ 4 ମାସ ପରେ ମୁଁ ଅନ୍ୟ ପାର୍ଟିରେ ଯୋଗ ଦେଇଛି। ତେବେ ମୋତେ ଜାଣିଶୁଣି ଫସାଇ ଦିଆଯାଉଛି, ଆଉ ଏପରି ଯଦି ହୁଏ ମୋର ଅବସ୍ଥା ରାଇମନ ପରିଡ଼ାଙ୍କ ପରି ହେବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, କିଏ ସତ କହୁଛି କିଏ ମିଛ ତାହା ତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।